ସମସ୍ତେ ଆପଣଙ୍କୁ ଭାବୁଥିବେ ଯେ ଶ୍ରେୟାନ ବୋଲି, ବଟ୍ ମୁଁ ସୁନୀଲରୁ ଆରମ୍ଭ କଲି। ମୋ ରିଏଲ୍ ନେମ୍ ହେଉଛି ସୁନୀଲ କିରଣ ନାୟକ, କିନ୍ତୁ ମୋ ସ୍କ୍ରିନ୍ ନେମ୍ ହେଉଛି ଶ୍ରେୟାନ ନାୟକ। ଆଉ ଯେତେବେଳେ ମୁଁ ଯେତେବେଳେ କ୍ୟାରିୟର ଷ୍ଟାର୍ଟ କରିଥିଲି, କୁନାଲ ପଟ୍ଟନାୟକ ଜଣେ ଡିରେକ୍ଟର, ସିଏ ସାନପ୍ପାଙ୍କୁ କହିଥିଲେ ସୁନୀଲ କୁମାର ଜଣେ ହିରୋ ଅଛନ୍ତି, ତ ଆମେ କିଛି ନେମ୍ ଚେଞ୍ଜ କରିବା। ତ ଆଷ୍ଟ୍ରୋଲୋଜି ପ୍ରେଡିକ୍ସନ୍ ୱାଇଜ୍ରେ ଶ୍ରେୟାନ ହେଇଥିଲା, ଆଣ୍ଡ ଶ୍ରେୟାନ ନାୟକ ପବ୍ଲିକ ଶ୍ରେୟାନ ନାୟକ ହିସାବରେ ଜାଣୁଛନ୍ତି, ଇଭେନ୍ ମୋ ଫ୍ରେଣ୍ଡସ୍ ମାନେ ଏବେ ମୋତେ ଶ୍ରେୟାନ ହିଁ ଡାକୁଛନ୍ତି। ଓକେ, ଶ୍ରେୟାନରେ ବେଶୀ ଆପଣ ଖୁସି ନା ସୁନୀଲରେ ବେଶୀ ଖୁସି? ଶ୍ରେୟାନରେ ମୋତେ ନୂଆ ପରିଚୟ ମିଳିଛି। ସୁନୀଲ ତ ମୋ ବାପା ମା' ନାଁ ଦେଇଥିଲେ, ଆଣ୍ଡ ମୋ ସାର୍ଟିଫିକେଟ୍ରେ ବି ସୁନୀଲ ଅଛି। ଶ୍ରେୟାନ ହିସାବରେ ଲୋକ ଜାଣନ୍ତି, ଶ୍ରେୟାନ ହିସାବରେ ଲୋକ ମୋତେ ଭଲ ପାଆନ୍ତି, ମୋତେ ପରିଚୟ ମିଳିଛି, ନୂଆ ପରିଚୟଟା ମିଳିଛି, ଆଣ୍ଡ ସେ ପରିଚୟରେ ମୁଁ ବଞ୍ଚିବାକୁ ଚାହୁଁଛି ଶ୍ରେୟାନ ନାଁରେ। କେବେ ପ୍ରୋବ୍ଲେମରେ ଫେସ୍ କରିଛନ୍ତି? କାହିଁକିନା ସୁନୀଲ ଆଉ ଶ୍ରେୟାନ ସାର୍ଟିଫିକେଟ୍ରେ ଗୋଟେ ନାଁ ଅଛି, ପୁଣି ଏଠି ଆଉ ଗୋଟେ ଆପଣଙ୍କୁ। ଏଯାଏ ତ ମୁଁ କେବେ ଫେସ୍ କରିନି, ଏଗ୍ରିମେଣ୍ଟ ଯେତେବେଳେ ହୁଏ ମୁଁ ସୁନୀଲ ନାୟକ ନାଁରେ ଏଗ୍ରିମେଣ୍ଟ କରେ, ଯାହା ବି ହେଉ, କିନ୍ତୁ ଖୁସି ଲାଗେ ଶ୍ରେୟାନ ନାୟକ ନାଁରେ ଯେତେବେଳେ ସମସ୍ତେ ଚିହ୍ନନ୍ତି, ଜାଣନ୍ତି, ପଚାରନ୍ତି, ଆମ ବାପା ମାଆ ବି ବହୁତ ଗର୍ବ କରନ୍ତି। ଓକେ, ତାହେଲେ ଶ୍ରେୟାନକୁ ଅଧିକ ପରିଚିତ ମିଳିଛି। କଲେଜ ଟାଇମ୍ କେମିତି ଥିଲା? କଲେଜ ଟାଇମ୍ରେ ମୁଁ ସି ଭି ରମନ କଲେଜରେ ପଢ଼ୁଥିଲି ଇଞ୍ଜିନିୟରିଂ, ଆଣ୍ଡ ଏବେ ବି କହୁଛି ମୋ ଫ୍ରେଣ୍ଡସ୍ ମାନେ ଆଜିକାଲି ଜବ୍ କରି କିଏ ଲଣ୍ଡନରେ ରହୁଛନ୍ତି, କିଏ ଅଷ୍ଟ୍ରେଲିଆରେ ରହୁଛନ୍ତି, ତ ସେମାନେ ମୋତେ ସବୁବେଳେ ଏନକରେଜ୍ କରନ୍ତି, ବୁଷ୍ଟଅପ୍ କରନ୍ତି, ଯାହା ହଉ ଆମମାନଙ୍କ ଭିତରୁ ଫ୍ରେଣ୍ଡ ସର୍କିଲ୍ ଗ୍ରୁପ୍ ଭିତରୁ ତୁ ଜଣେ ଆକ୍ଟର ହେଲୁ, ତ ସେତେବେଳେ ଆମେ ଭାବିନଥିଲୁ ତୁ ଆକ୍ଟର ହେବୁ, କାରଣ ମୁଁ କ୍ୟାମ୍ପସ୍ ବି ପାଇଥିଲି ଏଲ୍ଏନ୍ଟିରେ। ମୋ ଜବ୍ ଛାଡ଼ିକି ମୁଁ ଥିଏଟର ଷ୍ଟାର୍ଟ କଲି 2013, ମୁକ୍ତି ଥିଏଟର, ସୂର୍ଯ୍ୟ ମହାନ୍ତି ସାର୍, ଆଣ୍ଡ ସେଇଠୁ ମୋ କ୍ୟାରିୟର ଷ୍ଟାର୍ଟ ହେଇଥିଲା। ଆଣ୍ଡ ମୋତେ 6 ଇୟର୍ସ ଲାଗିଗଲା ନିଜକୁ ଗ୍ରୁମ୍ ଅପ୍ ହେବା ପାଇଁ, ନିଜକୁ ପ୍ରିପେୟାର କରିବା ପାଇଁ, କାରଣ ଯେତେବେଳେ ମୁଁ ନ୍ୟୁଲି ମୁଁ ଡ୍ୟାନ୍ସ ଯେତେବେଳେ ଷ୍ଟାର୍ଟ କଲି 2013, ଭାବିଦିଅନ୍ତୁ 22, ସେଇ ଏଜ୍ 21-22, ଆଣ୍ଡ ସେଇ ଏଜ୍ରେ ଆକ୍ଟିଂରେ ନେଇକି ମାଇଣ୍ଡ ସେଟ୍ କରିବା, ନିଜ ଫିଜିକ୍ ବନେଇବା ବା ଡ୍ୟାନ୍ସ ପ୍ରାକ୍ଟିସ୍ କରିବା, ଏସବୁ ବହୁତ କଷ୍ଟ ହୁଏ, କାରଣ ଗୋଟେ ଯିଏ ଛୋଟବେଳୁ ପ୍ରାକ୍ଟିସ୍ କରୁଥାଏ ତା ପାଇଁ ବହୁତ ଇଜି ହୁଏ। ଆଣ୍ଡ ଯେତେବେଳେ ଗୋଟେ ଏଜ୍ ଗ୍ରୋଥ୍ର ଏଜ୍ ତା'ପରେ ଆଣ୍ଡ ଗୋଟେ ମାଇଣ୍ଡ ସେଟ୍ ଥାଏ ଗୋଟେ ପ୍ୟାରେଣ୍ଟସ୍ର, ନାଇଁ ମୋ ପୁଅ ଏବେ ପାଠ ପଢ଼ି ସାରିଲାଣି, ଜବ୍ କରିବ ବା ବିଜନେସ୍ କରିବ, ଏନିଥିଙ୍ଗ ଏଲ୍ସ, ତ ସେଇ ଭିତରେ ମୁଁ ଡିସିସନ୍ ନେଉଛି ମୁଁ ଆକ୍ଟିଂ କରିବି। ମୁଁ ଜାଣିନି ମୋ ଫ୍ୟାମିଲି ବ୍ୟାକ୍ଗ୍ରାଉଣ୍ଡରେ କି ଆକ୍ଟର ନାହାନ୍ତି, କିନ୍ତୁ ମୋ ଚଏସ୍ ଆର୍ଟିଷ୍ଟ ହେବାର ଥିଲା, ଆଣ୍ଡ ହୋପ୍ ସୋ ଆଗକୁ ବି ଚେଷ୍ଟା କରିବି ଏମିତି ଭଲ ସିନେମା କରିବା ପାଇଁ, ଏଇଧର ଟେଲିଭିଜନ ମିଡ଼ିଆ ହେଉ ବା ବଡ଼ ପରଦାରେ ହେଉ, ଚେଷ୍ଟା କରିବି ସବୁବେଳେ ଭଲ କାମ କରିବା ପାଇଁ। ମୁଁ ଏଇ କଲେଜ ଟାଇମ୍ କଥା ପଚାରୁନଥିଲି, ଯେହେତୁ ଆପଣ କହୁଥିଲେ ଆପଣଙ୍କ ଲାଇଫ କ୍ୟାରିୟର କଥା, ମୁଁ ରୋକିବାକୁ ଚାହିଁଲିନି, ବଟ୍ ମୁଁ ସେ କଲେଜ ଟାଇମ୍ କଥା ପଚାରୁଛି। ମୋ ଫାଷ୍ଟ ମୁଭି ଆକ୍ଚୁଆଲି ଥିଲା ହେଉଛି କଲେଜ ଟାଇମ୍, ବହୁ ଜଣ ଜାଣିନାହାନ୍ତି, ସମସ୍ତେ ଭାବୁଛନ୍ତି ସେଲ୍ଫିସ୍ ଥିଲି ମୋ ଫାଷ୍ଟ ମୁଭି, ଆଜ୍ ଏ ହିରୋ ହିସାବରେ ବି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲି। ଆଣ୍ଡ କଲେଜ ଟାଇମ୍ରେ ବହୁତ ଇନ୍ସିଡେଣ୍ଟ ହେଇଥିଲା, କାରଣ ସେଇ ମୁଭି ଯେତେବେଳେ ଅଡ଼ିସନ୍ ହେଇଥିଲା, 4ଟା କ୍ୟାରେକ୍ଟର ଅଡ଼ିସନ୍ ହେଇଥିଲା, 4 ଜଣ ଆମେ ନୂଆ ପିଲା ଥିଲୁ, ଅମ୍ଳାନ ହିରୋ ଆଣ୍ଡ ଆମେ 4 ଜଣ 5ଟା ପିଲାଙ୍କୁ ନେଇ ଗୋଟେ କଲେଜ ଟାଇମ୍ରେ ଷ୍ଟୋରି ହେଇଯାଇଥିଲା। ଆଣ୍ଡ 4 ଜଣ ଯାକ ଅଡ଼ିସନ୍ରୁ ଫାଇନାଲାଇଜ୍ ହେଇଥିଲୁ, କିନ୍ତୁ ମୁଁ ଅଡ଼ିସନ୍ ଯେତେବେଳେ ଦେଇଥିଲି, ମୋ ଏଗେନ୍ଷ୍ଟରେ ଯିଏ ଥିଲେ ସେ ସିରିଏଲ୍ କରୁଥିଲେ, ତାଙ୍କୁ ଚାନ୍ସ ମିଳିଥିଲା, 2 ଦିନ ସେ ସୁଟ୍ ଗଲା ପରେ ତାଙ୍କ ଦେହ ଖରାପ ହେଇଗଲା, ତ ସୁଧାଂଶୁ ସାର୍ ମୋତେ କଲ୍ କରି କହିଲେ କି ନାଇଁ ଶ୍ରୀରାମ ତୁମେ ଏଇ କ୍ୟାରେକ୍ଟର କରିବ, ଆଣ୍ଡ ସେଇ ଜିନିଷଟା ମୋତେ ଏଇ ସୁଟିଂ ସେଟ୍ରେ ମନେ ପଡ଼ିଲା, କାରଣ ଏଇ ମୁଭିର ଡିରେକ୍ଟର ହେଉଛନ୍ତି ସୁଧାଂଶୁ ସାର୍, ଆଣ୍ଡ ଏତେ ଖୁସି ଲାଗିଲା ମୋତେ। ସାର୍ ଯେତେବେଳେ ବସିଥିବେ ପାଖରେ କହିବି, ଶ୍ରୀରାମ ମନେ ଅଛି ଫାର୍ଷ୍ଟ ମୁଭି ତୁମେ ମୋ ସାଙ୍ଗରେ ଆରମ୍ଭ କରିଥିଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।